नमस्कार मु कमलाकांत आपण देखुछंती मत आज टॉपिक रही केन्द्रापड़ा रे किभली भाबरे बाली लूट चली कोटी कोटी टंकार राजस्व हराउछि राज्य किंतु केन्द्रापड़ा जिला प्रशासन को नहीं कि वर्तमान प्रश्न उठुछि राजस्व मंत्री मुहरे तुंडी पड़ी लगुच केन्द्रापड़ा रे जमीचि बाली माफिया राज चली सेमाने बिंदास केवल रातिर अंधकार नुहे दिन रे भी ट्रिप ट्रिप बाली नेउछंती एवं जे प्रतिवाद करुछि तार मुह बंद कराई माड़ मरा एवं जीवन मारिदे धमक दि जाने बारंबार खबर प्रसारण करुचे जे कि भाव में केन्द्रापड़ा वर्तमान बाली माफिया राज चली जी भी प्रतिवाद करुच्ची स्वर चापी उद्यम हो सबुठ बड़ कथा हो केन्द्रापड़ा एसपी और जिलापा भूमिका नहीं वर्तमान सन्देह घर को आसुच्ची खास करके राजस्व मंत्री वर्तमान पर्यंत कहीं चुप रही प्रश्न उठू तेरे प्रभात विश्वाल रही क्षमा करेंगे प्रभात रही केन्द्रापड़ा आम प्रतिनिधि अधिक आलोचना प्रभात आम लगातार एने खबर प्रसारण करुचे कि भाव में केन्द्रापड़ा बाली माफिया बल जो भाव में नेता बढ़ाऊँच जिला प्रशासन बढ़ाऊँ एसपी भूमिका सन्देह घर को आसुच्ची तो ये सब अभोग पर भी कौन पर कार्यानुष्ठान होनी वर्तमान भी सेठे बाली कारबार चलती जमी पूर्व भलता देखु कमलाकांत जदि कह वर्तमान आम अच्छु केन्द्रापड़ा जिलापा कार्यालय परिसर तेज एसपी जी अच्छा मधुकर समित प्रतिक्रिया ना चेषा करूँ सी सीधा साल आमको प्रतिक्रिया नदी चली जाते तेज अंपक्ष केन्द्रापड़ा जिलापा अमृत रूपराज प्रतिक्रिया रखी जे से कही जो खादन में इलिगल चली कार्यानुष्ठान ग्रहण होरचरित ढंग रही आक्शन निजी तेज आक्शन के तबे ये सब समस्त घटना जी कह बुद्धिजीवी महल में निश्चिंत निंदा प्रस्ताव आसी कारण आम सहित किसी बुद्धिजीवी जोड़ी होती अंचल वरिष्ठ कांग्रेस नेता जोड़ी होती तेज प्रतिक्रिया ना प्रथम जावा जनशक्ति पार्टी राज्य राज्य सभापति अच्छा प्रदीप दास कौन कह आज्ञा कौन समस्या आज्ञा देखु गोटे आईन आ गोटे बेआईन आपत कौन बेआईन बाली चलाण आईनटा सृष्टि कर मनीष आम सृष्टि करसेम्बली जो मैंने न मानुंत से बेआईन बाली चालाण पाई स्वतंत्र गोटा सरियाता आक्ट अच्छी जोटा कि आपणकर जिलापाल जरिया सब कलेक्टर हो कि तहसिलदार होता बाली निलाम करती वर्ष जो बाली निलामटा होता है लोकंर जो पैसाटा आसी थाए से राजस्व आकार दाखल होता है सरकार जिमा खातार से राजस्व पैसाटा भिन्नक्षम ठार आरंभ कर हरिजन आदिवासी विभिन्न पिलांकर पाठ पढ़ेबा एवं विकास क्षेत्र में लगी थाए ये केन्द्रापड़ा जिले में बेआईन भाव जो बाली चालाण होने मधुचंद्रिका अच्छी तहसिलदार सब कलेक्टर एवं राजनीतिक नेता मैंने सरकार दल रहा सब हाथ अच्छी एने दानपुर हो बसपुर हो आपण मार्शाघाई हो विभिन्न जगार जो बाली अच्छी बाली खादान पैसाटा को खोलम खोला लुटुचंद देहर सरकार भाग अच्छी आईन छात्र विरोध करोध कर सीधा साल मारिदे धमक दि जाए पुलिस नाचार साजुच्ची प्रसंग कौन कहे देखु ये पुलिस प्रशासन समस्ते गोटे मिली भगत होती मिली चुड़ी समस्ते खाऊँ परेश द्वारा बहुत क्षतिग्रस्त होना बालीटा जिते उड़ू साधारण लोकों आखिरे पशुची विभिन्न रोग क्रिएट होती तेणु ये समस्ते मिलमिशिक चलू कर दौंस तो आम सहित तो गयाधर बाबू अच्छा गयाधर बाबू कौन कहे बड़ कथा हूँ आम गुहारी करूँ जहाँ को सी गिरफ्त कर ये आईन आईन भाषण शुणवा प्रशासन से नैत दिन प्रतिदिन कर्तव्य कम प्रशासन आईन भाषण शुणी से किसी मन ना आईन तैयार कर आईन संपर्क पचारे मतलब प्रशासन कहींपर ना कि बड़ कथा हूँ जे यो कथा चली जो मैंने बाली नौ से दिन दीपर नौ ये दिन दीपर मत प्रशासन कौन आम सब ठीक अच्छे तेणु राधे राधे तोर कौ अधिक मोर अधे यही नारे चलती तेरे बड़ कथा आम जहाँ कहूँ से बालीमाफिया सहित अनहोली कम्बिनेसन आम सहित जोड़ी होती कांग्रेस वरिष्ठ नेता प्रफुल्ल दास आज्ञा आपण कार्यकारी सभापति अच्छा जिले में जिलार जो इलिगल काम चली कौन प्रतिक्रिया रखिए प्रश्न हूँ आम जिला लीगल आउ इलीगल आड़े किसी बुझे कारण जनसाधारण स्वार्थप प्रशासन सरकार कम करने कथा तो सरकार प्रशासन जनसाधारण को आड़े दौरान जनसाधारण जीवन दुर्विष से आखि बुझी दौर ए कह कपाड़े सीना हाथ मार यही अवस्था बर्तमान आम जिला चली
ତେଣୁ ଏଠି କାହାକୁ କିଛି କହିବାର ନାହିଁ। ସେ ଚାହେ ଆପଣଙ୍କର ରେସନ କାର୍ଡ କରୁ ଧଳା ଜହର ମାନେ ଧଳା ହୀରା ପ୍ରଭାତ ଅଟକିବା ପାଇଁ ଚାହିଁବୁ ଆପଣଙ୍କୁ। ମୁଁ ଆପଣଙ୍କ ପାଖକୁ ଫେରିବି। ତେବେ ଆମ ସହିତ ବୈକୁଣ୍ଠନାଥ ଦାସ, ଯିଏକି ଅଭିଯୋଗ ଆଣିଥିଲେ, ଆଇନ ଛାତ୍ର ରହିଛନ୍ତି, ଆପଣ ବି ରିପୋର୍ଟ ଦେଖାଉଥିଲେ। ତେବେ ବର୍ତ୍ତମାନ ଆମ ସହିତ ବୈକୁଣ୍ଠନାଥ ଦାସ ଫୋନ ଲାଇନ୍ ଯୋଡ଼ି ସାରିଛନ୍ତି। ବୈକୁଣ୍ଠ, ଯଦି ଦେଖିବା ଯେ ଆପଣ ଯେତେବେଳେ ପ୍ରତିବାଦ କରିଥିଲେ, ଆପଣଙ୍କୁ ମାଡ଼ ମରାଯାଇଥିଲା ଏବଂ ଅଭିଯୋଗ ହେଉଥିଲା ଯେ ଆପଣଙ୍କୁ ମାରିଦେବା ପାଇଁ ଧମକ ସେମାନେ ଦେଉଛନ୍ତି, ତ ଯେତେବେଳେ ଆପଣ ଅଭିଯୋଗ ବର୍ତ୍ତମାନ ଆଣିସାରିଛନ୍ତି, ବର୍ତ୍ତମାନ ପୋଲିସ ପକ୍ଷରୁ ଆପଣଙ୍କୁ ସୁରକ୍ଷା ମିଳୁଛି ନା ସେଦିନ ଯେଭଳି ଭାବରେ ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ବେଶୀ ସାହିତ୍ୟ ଭାଷା କହୁଛନ୍ତି, ଆପଣଙ୍କୁ ସେମିତି ହିଁ କରିକି ଧମକ ଦିଆଯାଉଛି? ଦେଖନ୍ତୁ ସାର୍, ମୁଁ ଅଭିଯୋଗ ଆଣିଲା ପରେ କିଛି ବି ଭାବିନଥିଲି। ଭାବିଥିଲି ଆମ ପୋଲିସ ସରକାର ମୋତେ କୌଣସି ପ୍ରୋଟେକ୍ସନ ଦେବା ସହିତ ସାହାଯ୍ୟ ମଧ୍ୟ କରିବ, କିନ୍ତୁ ପୋଲିସର କୌଣସି ସାହାଯ୍ୟ ମିଳିନଥିଲା। ପୋଲିସ ମଧ୍ୟ ସେଦିନ ମୋତେ ଯାହା ଯେଉଁଭଳି ବ୍ୟବହାର କରିଥିଲା, ଆଜି ମଧ୍ୟ ଯେତେବେଳେ ଜାଣିଲା ମୁଁ ଅଲଗା ଜାଗାରେ ଆସି ରହୁଛି ମୋ ଜୀବନକୁ ରକ୍ଷା କରିବା ପାଇଁ, ସେତେବେଳେ 4 ଦିନ ପରେ ଆସୁଛି ଇନକ୍ୱାରି କରିବା ପାଇଁ। ତା ମାନେ ଆପଣ ଦେଖନ୍ତୁ ଆମ ପୋଲିସ ପ୍ରୋସେସ କେତେ ସ୍ଲୋ, ଆଉ ପୋଲିସ ଯେହେତୁ ବିକ୍ରି ହେଇଯାଇଛି ସେଥିପାଇଁ ସୁଯୋଗ ଖୋଜି ବୁଲୁଛି। ଯେତେବେଳେ ଯିଏ କେସ୍ କରିଛି ସେତେବେଳେ ସେ ତା ଆବସେନ୍ସରେ ଆସି ଇନକ୍ୱାରି କରିବେ, ଯାହାଫଳରେ ଅଲଗା ଲୋକଙ୍କୁ ଧମକେଇବେ, ଖରାପ ଭାଷାରେ ଗାଳି କରିବେ ଏବଂ ନିଜର କାର୍ଯ୍ୟ ହାସଲ କରିବେ। ଏଇଟା ହେଉଛି ଆମ ପୋଲିସର ନିୟମ ଆଉ ନୀତି। କିନ୍ତୁ ଯେତେବେଳେ ଆପଣଙ୍କ ଅଭିଯୋଗ ଆଣିଲେ, ତାପରେ ତ କିଭଳି ଭାବରେ ଆମେ ଦେଖୁଥିଲେ ଅଡ଼ିଓ ଯେ ପୋଲିସ ବାବୁ ଆପଣଙ୍କୁ କେମିତି କହୁଛନ୍ତି, ତେବେ ତାପରେ ବି ଯେତେବେଳେ ସେଇଟା ଭାଇରାଲ ହେଲା, ଯେତେବେଳେ ପଦାକୁ ଆସିଲା, ତାପରେ ବି ପୋଲିସ ଆପଣଙ୍କୁ ସୁରକ୍ଷା ଦେଉଛି? ନାଇଁ ସାର୍, ଏପର୍ଯ୍ୟନ୍ତ କୌଣସି ସୁରକ୍ଷା ନ ମିଳିଥିବାରୁ ମୁଁ ଏବେ ଅଲଗା ଜାଗାରେ ଲୁଚିକି ରହିବାକୁ ପଡୁଛି। ଆଚ୍ଛା, ତ ଆପଣ ନିଜ ଜୀବନ ପ୍ରତି ବିପଦ ଥିବା ଦେଖୁଛନ୍ତି? ଆଜ୍ଞା ସାର୍। ଯେଉଁମାନେ ଆପଣଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁମାନେ ଧମକ ଦେଉଥିଲେ, ବର୍ତ୍ତମାନ ବି ସେମାନଙ୍କ ପକ୍ଷରୁ କିଛି ଧମକ ମିଳୁଛି କି? ଆଜ୍ଞା ସାର୍, ସବୁଦିନ ରାତିରେ ସେମାନଙ୍କୁ ଅଭାଷା ଗାଳି ଗୁଲଜ ଏବଂ ଟେକା ଫିଙ୍ଗିବା କତୁରୁ ଆରମ୍ଭ କରି ସବୁ ପ୍ରକାରର ଅସୁବିଧା ମୋତେ ସାମ୍ନା କରିବାକୁ ପଡୁଥିଲା। ଏ କଥା କ'ଣ ପୋଲିସକୁ ଆପଣ ଜଣାଇ ନାହାନ୍ତି? ପୋଲିସକୁ ମୁଁ ଏଥିପାଇଁ ଜଣାଇନି, କାରଣ ପୋଲିସ ଯେତେବେଳେ 4 ଦିନ ହେଲାଣି ଇନକ୍ୱାରି ଆରମ୍ଭ କରିନି, ସେଥିପାଇଁ ମୋର ପୋଲିସ ଉପରୁ ଭରସା ଉଠିଯାଇଛି। ମୋର ଆଶା ଅଛି କଲେକ୍ଟରଙ୍କ ପାଖରେ ଆଉ ଆମ ଉଚ୍ଚସ୍ତରରେ ଥିବା ଅଧିକାରୀଙ୍କ ମାନଙ୍କ ଉପରେ। ଆଚ୍ଛା, ତ ଯେତେବେଳେ ଆପଣ ସୁରକ୍ଷା ମାଗିଥିଲେ, ତାପରେ ତ ଆପଣଙ୍କୁ କିଭଳି ଭାବରେ ବ୍ୟବହାର କରାଗଲା ତାହା ତ ଆମେ ଶୁଣିଥିଲେ, ତେବେ ତାପରେ ବି ଯାହା କୁହାଯାଇଥିଲା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବର୍ତ୍ତମାନ ସୁଦ୍ଧା ସେଇଠି ବାଲି ଏମିତି କାରବାର ଚାଲିଛି ବର୍ତ୍ତମାନ ବି? ନାଇଁ ସାର୍, ଏବେ ବାଲି 2-3 ଦିନ ହବ ବନ୍ଦ ଅଛି, ଆଉ ସେ କାର୍ଯ୍ୟ ଚାଲୁନି, ଆଉ ସେ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ କରୁଛି କି ସେଇଟା ଇଲିଗାଲ ଚାଲୁଥିଲା। ମୋତେ ପୋଲିସର ଅଧିକାରୀ ଜଣେ କହିଥିଲେ କି ତମେ ଜାଣିଲ କେମିତି ଇଲିଗାଲ, ଆଉ ଆମେ ଜାଣିଛୁ ସେଟା ଲିଗାଲ। ଯଦି ଲିଗାଲ ଥିଲା ତାହେଲେ ରାତିରେ କ'ଣ ପାଇଁ ଚାଲୁଥିଲା, ଆଉ ଏବେ ବନ୍ଦ ହେଇଗଲା କ'ଣ ପାଇଁ? ସେଇଟା ବଡ଼ ପ୍ରଶ୍ନ ଆପଣ ଉଠାଉଛନ୍ତି। ଯଦି ପୋଲିସ ବାବୁ କହୁଛନ୍ତି ସେ ସବୁ ଲିଗାଲ ଥିଲା, ତେବେ ଏଇ ଘଟଣା ସାମ୍ନାକୁ ଆସିବା ପରେ 3 ଦିନ ହେଲା କାହିଁକି ବାଲି ଚାଲାଣ ବନ୍ଦ କରାଯାଇଛି? କିଛି ତ ଗଲତି ଥିଲା, ସେଇଥିପାଇଁ ବର୍ତ୍ତମାନ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସୁଛି ସେତେବେଳେ ବାଲି ଚାଲାଣ ବି ବନ୍ଦ ରହିଛି। ତେବେ ମୁଁ ଆପଣ ବାବୁ ଫେରିବି, ଆମ ସହିତ ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି ମଧ୍ୟ ଯୋଡ଼ି ରହିଛନ୍ତି। ପ୍ରଭାତ, ଆମେ ଶୁଣୁଥିଲେ ଆଇନଜୀବୀ, ଯେ ଆଇନଜୀବୀ କ୍ଷମା କରିବେ, ଯିଏକି ଆଇନ ଛାତ୍ର ରହିଛନ୍ତି ବୈକୁଣ୍ଠ, ସେ ନିଜର ଅଭିଯୋଗ ଶୁଣାଉଥିଲେ ଯେ ବର୍ତ୍ତମାନ ସେ ଯେଉଁଠି ନିଜ ଜୀବନ ପ୍ରତି ବିପଦ ଥିବାରୁ ସେ ବର୍ତ୍ତମାନ ଅନ୍ୟ ଜାଗାରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ କମଳାକାନ୍ତ, ଜଣେ ଯଦି ସଚ୍ଚୋଟ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯଦି ସତ୍ୟକୁ ସାମ୍ନା କରୁଛନ୍ତି, ତେବେ ଆମ ପୋଲିସ ହୁଅନ୍ତୁ, ଆମ ପ୍ରଶାସନ ତାଙ୍କୁ ନ୍ୟାୟ ଦେଇପାରୁନି, କାରଣ ସେ ନାଚାର ହେଇଯାଉଛି ପ୍ରଶାସନ। ତେବେ ସେ ନିଜର ଜୀବନ ବଞ୍ଚିବା ପାଇଁ ଅନ୍ୟତ୍ର ଲୁଚି ବୁଲୁଛନ୍ତି, ତେବେ ଗୋଟେ ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହେଉଛି କେନ୍ଦ୍ରାପଡ଼ା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଥା କହିବା, ଆଇନ ବ୍ୟବସ୍ଥାକୁ ନେଇ ଏଠି ଏସ୍ପି ନିଶ୍ଚିତ ଉତ୍ତରଦାୟୀ ରହିବା ଦରକାର। ତେବେ ଏସ୍ପି ମଧ୍ୟ ଆମକୁ ସାମ୍ନା କରିପାରିନଥିଲେ, କାରଣ ସେ ଜାଣିଥିଲେ ତାଙ୍କର ଯେ ଥାନା ଅଧିକାରୀ ଅଛନ୍ତି, ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ସେ ମୁହଁ ଚୁପ୍ ରଖିଥିଲେ ଏବଂ ସିଧାସଳଖ ଗାଡ଼ିରେ ପଳାଇଥିଲେ। ତେବେ ଏସବୁ ସମସ୍ତ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଆଇନଜୀବୀ ସଂଘର ମଧ୍ୟ ଆଇନଜୀବୀମାନେ ନିଶ୍ଚିତ ଭାବେ ଏହାକୁ ନିନ୍ଦା ପ୍ରସ୍ତାବ ଆଣୁଛନ୍ତି। ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି। ଆଜ୍ଞା, ବିଭୁ ପ୍ରସାଦ ବାବୁ କ'ଣ କହିବେ, ଏ ଯେଉଁ ସ୍ଥିତି କେମିତି? ବସି ଖାଇଲେ ନଈବାରି ସରେ, ଏ ଗୋଟେ ପ୍ରବଚନ ଥିଲା। ଏ ପ୍ରସ୍ତାବ ଏ କଥାର ଉର୍ଥ ହେଉଛି ଯେ ନଈବାଳିଟା ସହଜରେ ମାଗଣାରେ ମିଳେ। ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାରେ 7 ନଦୀ 27 ଉପନଦୀ, ଏ ସବୁ ନଦୀରେ ନଈବାଲି ଅଛି, କିନ୍ତୁ ଲୋକଙ୍କ କାମରେ ଲାଗୁନାହିଁ। ଲୋକ ନଈବାଲିକୁ ଯେଉଁ ହୀରାରୁ ମୂଲ୍ୟରେ ପଇସା ଦେଇ କିଣୁଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ସରକାର ରାଜସ୍ୱ ପାଉନାହାନ୍ତି, ମାଫିଆମାନେ ଲୋକାଲ ଲୋକମାନଙ୍କୁ ଲୁଟ୍ କରୁଛନ୍ତି। ତା'ର ମୁଖ୍ୟ କାରଣ ହେଉଛି ଯେ ବାଲି ମାଫିଆମାନେ ନିର୍ଦ୍ଦିଷ୍ଟ ବାଲିଘାଟକୁ ନିଜ ଇଚ୍ଛାରେ
ମାଇନିଂ କରି ଏକ୍ସେସ୍ ମାଇନିଂ କରି ବାହାରକୁ ରପ୍ତାନୀ କରିବା ଦ୍ୱାରା ବାଲିର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। କେନ୍ଦ୍ରାପଡ଼ାର ପାଖ ଜିଲ୍ଲା ଜଗତସିଂହପୁର ଯାଜପୁର ଭୁବନେଶ୍ୱର କଟକର ବାଲି ଯେତେ ଦରକାର ହେଉଛି ତାହେଲେ କେନ୍ଦ୍ରାପଡ଼ାରୁ ସେ ଏକ୍ସେସ୍ ମାଇନିଂ ହେଉଛି। ଏକ୍ସେସ୍ ମାଇନିଂ ବାଲିଟା ଅଧିକା ଦାମ୍ରେ ସେଠି ବାହାର ଲୋକଙ୍କୁ ବିକି ଦେବା ଦ୍ୱାରା କେନ୍ଦ୍ରାପଡ଼ାରେ ବାଲି ଜବରଦସ୍ତି ଉଠାଯାଉଛି। ଆପଣଙ୍କର ବାଲି ଉଠାଇବା ପାଇଁ ନିର୍ଦ୍ଦିଷ୍ଟ ନିୟମ କାନୁନ ସରକାର କରୁନାହାନ୍ତି। ଜିଲ୍ଲାପାଳ ସବ୍ କଲେକ୍ଟର ତହସିଲଦାର ଏ ବାବଦରେ ଚୁପ୍ ରହୁଛନ୍ତି। ଏକ୍ସେସ୍ ମାଇନିଂ ହେବା ଦ୍ୱାରା ଯେତେ ଅଧିକା ବାଲି ନଈରୁ ବାହାରିବ ସେତେ ଅଞ୍ଚଳ ଲୁଣା ମାଡ଼ି ମାଡ଼ିକା ଚାଲିବ। ଆପଣଙ୍କୁ ମୁଁ ହିସାବ ଦେଉଛି ଯେତେବେଳେ ମାର୍ଶାଘାଇରେ ମାଇନିଂ ହେଉଥିଲା ଏକ୍ସେସ୍ ଲୁଣା ମାଇନିଂ ସେ ପର୍ଯ୍ୟନ୍ତ ଲୁଣା ପାଣି ମହାକାଳପଡ଼ା ଦେଇକି ମାର୍ଶାଘାଇ ପର୍ଯ୍ୟନ୍ତ ଆସୁଥିଲା। ବର୍ତ୍ତମାନ ବାଲି ଯେତେବେଳେ ଏକ୍ସେସ୍ ମାଇନିଂ ହେଉଛି ଦାନପୁର ଦାନପୁର ଅଞ୍ଚଳ ପର୍ଯ୍ୟନ୍ତ ବର୍ତ୍ତମାନ ବାଲି ପଳେ ଲୁଣା ପାଣି ଆସିଗଲାଣି। ଯେଉଁ ଲୁଣା ପାଣି ମାଡ଼ି ଆସୁଛି ଗାଁ ଗହଳିରେ ଲୋକଙ୍କର କୂଅ ପୋଖରୀ ଟ୍ୟୁବୱେଲ୍ ସବୁ ନଷ୍ଟ ହୋଇଯାଉଛି। ସମସ୍ତେ ପାଇପ୍ ପାଣି ଉପରେ ନିର୍ଭର କରୁଛନ୍ତି। ତା'ର ମୁଖ୍ୟ କାରଣ ହେଉଛି ଏକ୍ସେସ୍ ମାଇନିଂ। ତେଣୁ ବାଲି ଉଠାଣକୁ ସମ୍ପୂର୍ଣ୍ଣ ଭାବରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରୁ ବନ୍ଦ କରା ନଯିବ ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଗାମୀ ଦିନରେ ମରୁଭୂମି ହେବ। ଏଥିପାଇଁ କିଏ ଦାୟୀ ରହିବେ? ଏଥିପାଇଁ ପ୍ରଶାସନ ଦାୟୀ, ଜିଲ୍ଲା ତହସିଲଦାର ଦାୟୀ, ଜିଲ୍ଲା କଲେକ୍ଟର ଦାୟୀ, ସବ୍ କଲେକ୍ଟର ଦାୟୀ, ଏମାନଙ୍କର ବୈକୁଣ୍ଠନାଥଙ୍କ ପାଖକୁ ଟିକେ ଫେରିବା ପାଇଁ ଚାହିଁବି। ବୈକୁଣ୍ଠ, ଆପଣ ଯେମିତି ଅଭିଯୋଗ ଆଣିଥିଲେ ପୋଲିସ ଉପରେ ତ ଆପଣଙ୍କର ଭରସା ନାହିଁ, ସେଥିପାଇଁ ଆପଣ ଅନ୍ୟ ଜାଗାରେ ରହୁଛନ୍ତି, ତେବେ ଜିଲ୍ଲାପାଳ ଏସ୍ପିଙ୍କ କଥା କୁହନ୍ତୁ, ତାଙ୍କ ଉପରେ ଆପଣଙ୍କ ଭରସା ପାଉଛି ଯେ ସେମାନେ ଏ ବାଲି ମାଫିଆଙ୍କ ସହିତ ନାହାନ୍ତି? ଖାସ କରିକି ତହସିଲଦାରଙ୍କ କଥା ବି କୁହନ୍ତୁ, ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏବଂ ଯିଏ ରହିଛନ୍ତି ଏସ୍ପି ରହିଛନ୍ତି ତାଙ୍କ ଉପରେ ଆପଣଙ୍କ ଭରସା ରହିଛି ନା ଆପଣ ଭାବୁଛନ୍ତି ସେମାନେ ବି ଏଥିରେ ସାମିଲ ଅଛନ୍ତି? ମୁଁ ତ ପ୍ରଥମରୁ କହିସାରିଛି କି ମୋର ବହୁତ ଭଲ ଭାବରେ ଆଶଙ୍କା କରୁଛି କି ଏସ୍ପିଙ୍କ ସହିତ ତହସିଲଦାର ମଧ୍ୟ ସେ ବାଲି ମାଫିଆଙ୍କ ସହିତ ଏନଗେଜ୍ ଅଛନ୍ତି। କାହିଁକି ନା ତହସିଲଦାର ତ ଆମ ବ୍ଲକରେ ଯେହେତୁ ରହୁଛନ୍ତି, ସେ କ'ଣ ନଈ ପାରି ହେଲେ ସେଇ ବାଲି ଚାଲାଣ ହେଉଛି। ତହସିଲଙ୍କ ଆଖି ଯଦି ଏତିକି ବାଟକୁ ପାଉନି ତାହେଲେ ଆମ ହୋଲ୍ ବ୍ଲକଟାକୁ କେମିତି ପାଇବ? ପ୍ରଥମ କ୍ୱେଶ୍ଚିନ୍ ତହସିଲଦାରଙ୍କୁ ମୋର। ଦେନ୍ ଏସ୍ପି ଯଦି ଏଥିରେ ଏନଗେଜ୍ ନଥାନ୍ତେ ତାହେଲେ ମୁଁ ଚାରିଦିନ ହେବ ଏସ୍ପିଙ୍କ କତିରୁ କତିକି ସ୍ପିଡ୍ ପୋଷ୍ଟର ଏଡି ଲଗେଇ ଦେଇଛି ଲେଟର, କିନ୍ତୁ ଏସ୍ପିଙ୍କର କୌଣସି ରିପ୍ଲାଏ ଏପର୍ଯ୍ୟନ୍ତ ମୋ ଅଧିକ ଆସିନି। ଏଇଭଳି ଭାବରେ ସମସ୍ତେ ଏଥିରେ ଏନଗେଜ୍ ଥିବାରୁ ବାଲି ମାଫିଆଙ୍କର ଖୋଲାଖୋଲି ଧମକ ଆସୁଛି ମୋ ପାଖକୁ। ଯଦି ସେମାନେ ଏନଗେଜ୍ ନଥାନ୍ତେ କିମ୍ବା ତାଙ୍କ ଛତ୍ରଛାୟା ତାଙ୍କ ମୁଣ୍ଡ ଉପରେ ନଥାନ୍ତା ତାହେଲେ ସେ କେବେ ବି ମୋତେ ଧମକ ଦେବାକୁ ସାହସ କରିନଥାନ୍ତେ, କିମ୍ବା ସନ୍ଧ୍ୟା 7 ଭିତରେ ଘର ଭିତରେ ପଶିବାକୁ ସାହସ କରିନଥାନ୍ତେ ସେମାନେ। ନିହାତି, ତ ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି ଯେ ଯଦି ଏସ୍ପି ବା ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କୁ ସାହାଯ୍ୟ ନକରେ ଆଗକୁ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ଯଦି ଜିଲ୍ଲା ପ୍ରଶାସନ ପ୍ରଥମ ପିକେ କାନୁନଗୋ ଏବଂ ତାଙ୍କ ଅଧିକାରୀ ଯେଉଁମାନେ ବି ମାସାଇ ଥାନାରେ ଅଛନ୍ତି ସେମାନଙ୍କୁ ନିଲମ୍ବିତ କରିବା ସହିତ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ବାଲି ମାଫିଆମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ସେଇଟା ନ ନିଅନ୍ତି, ମୁଁ ଧାରଣା ଦେବି, ଧାରଣା ପରେ ବି ଯଦି କିଛି ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ମୁଁ ଏ ସମାଜରେ ବଞ୍ଚିବା ଅପେକ୍ଷା ମରିଯିବାକୁ ବହୁତ ଭଲ ପସନ୍ଦ କରିବି। ଆପଣ ଭାବୁଛନ୍ତି ଯେ ପୋଲିସ ଉପରେ ଚାପ ପଡୁଛି? ପୋଲିସ ଉପରେ କୌଣସି ଭାବରେ ଚାପ ଏପର୍ଯ୍ୟନ୍ତ ପଡିନି, ନହେଲେ ପୋଲିସ 4 ହେଲା କେବେ ବି ଛତ୍ରଛାୟା ତଳେ ଘୋଡ଼ି ହେଇ ରହି ଶୋଇନଥାନ୍ତା। ସାଙ୍ଗେ ସାଙ୍ଗେ ପ୍ରଶ୍ନ ଥିଲା ଯେ ଯେଉଁ ବାଲି ମାଫିଆ ରହିଛନ୍ତି ସେମାନଙ୍କ ତରଫରୁ କିଛି ଚାପ ପଡୁଛି କି? କାରଣ ତାଙ୍କ ହାତରେ ନେତା ମନ୍ତ୍ରୀ ଥିବା ଅଭିଯୋଗ ଆସୁଛି, ତ ସେମାନେ ଚାପ ପକାଉଥିବେ ଯେ କିଭଳି ଭାବରେ ଯିଏ ଅଭିଯୋଗ କରୁଛି, ଯିଏ ପ୍ରତିବାଦ କରୁଛି ତା ମୁହଁକୁ ଚପାଇ ଦିଆଯାଉ? ହଁ, ଏଇଭଳି ଭାବରେ ଚାପ ପଡିଛି ବୋଲି ମତେ ପୋଲିସ ଅଫିସର ପିକେ କାନୁନ ଆଇଏସି ଯିଏକି ସପୋର୍ଟ କରିବା ବଦଳରେ କିମ୍ବା ମତେ ଭଲ ଭାବରେ ପଚାରିବା ବଦଳରେ ମତେ ଅଭଦ୍ରାମୀ ବିହେଭିଅର କରିଥିଲେ, ଏଇଟା ହେଉଛି ତାଙ୍କର ପ୍ରଥମ ପ୍ରମାଣ ଦେଇଦେଉଛି କି ସେ ତାଙ୍କ ଅନୁସାରେ ଲାଞ୍ଚ ଖାଇଛନ୍ତି, ଯାହାଫଳରେ ସେ ତାଙ୍କ ପାଦ ତଳେ ରହୁଛନ୍ତି ଏବଂ ତାଙ୍କ ଅନୁଯାୟୀ କାମ କରୁଛନ୍ତି। ନିହାତି, ଆପଣ ବହୁତ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, କେବଳ ଆଇଏସ୍ଙ୍କ ବିରୋଧରେ ନୁହେଁ, ପୁରା ଜିଲ୍ଲା ପ୍ରଶାସନ ତହସିଲଦାରଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନାଁରେ ବି ଆପଣ ଅଭିଯୋଗ ଆଣୁଛନ୍ତି ଯେ ପୁରା ଟିମ୍ ୱାର୍କ ଚାଲିଛି, ଏ ବାଲି ମାଫିଆଙ୍କ ସପକ୍ଷରେ ସେମାନେ ଠିଆ ହେଉଛନ୍ତି ଆଉ ସେମାନଙ୍କୁ ବଳ ମଧ୍ୟ ଦେଉଛନ୍ତି, ସେଇଥିପାଇଁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବି ବେଧଡ଼କ ବାଲି ମାଫିଆମାନେ ସକ୍ରିୟ ରହିଛନ୍ତି। ତେବେ ମୁଁ ଫେରିବା ପାଇଁ ଚାହିଁବି ପ୍ରଭାତ ଲେଙ୍କା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି। ପ୍ରଭାତ, ଆମେ ଶୁଣୁଥିଲେ ଯେ ପୁରା ଜିଲ୍ଲା ପ୍ରଶାସନ ଏସ୍ପିଙ୍କୁ ମଧ୍ୟ ସେ ଦାୟୀ କରୁଛନ୍ତି, କାରଣ ସେ କହୁଛନ୍ତି ଯଦି ସେମାନେ ବାଲି ମାଫିଆଙ୍କ ସହିତ ହାତ ନ ମିଶାଇଥାନ୍ତେ ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସୁରକ୍ଷା ମିଳିଥାଇପାରନ୍ତା ଏବଂ ସେ ଯେଉଁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବର୍ତ୍ତମାନ ତାଙ୍କୁ ସେଭଳି ଚିନ୍ତା କରିବାର ଆବଶ୍ୟକତା ନଥିଲା।
ଦେଖନ୍ତୁ କମଳାକାନ୍ତ, ଯଦି କହିବା ବୈକୁଣ୍ଠଙ୍କ ସପକ୍ଷ ଯାହା ରହିଛି, ବୈକୁଣ୍ଠ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯଦି କହିବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକଙ୍କ କଥା କହିବା, କିମ୍ବା ଯିଏ ଅଛନ୍ତି ଥାନା ଅଧିକାରୀ ପିକେ କାନୁନଙ୍କ, ଯଦି ତାଙ୍କର ଦକ୍ଷତା ରହିଛି ତେବେ ସେ ଯେଉଁ ଛାତ୍ର ଜଣଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି। ତେବେ ଅନ୍ୟ ପକ୍ଷରେ କହିବା ଯେଉଁ ପାଟକୁରା ଅଞ୍ଚଳ ରହିଛି, କିମ୍ବା ମହାକାଳପଡ଼ା ଅଞ୍ଚଳ ରହିଛି, ଡେରାବିଶୀ ଅଞ୍ଚଳ ରହିଛି, ଏବଂ ପଟାମୁଣ୍ଡି ଅଞ୍ଚଳ, ସବୁ ଜାଗାରେ ବର୍ତ୍ତମାନ ଇଲିଗାଲି ବାଲି ଉଠୁଛି, ଯାହାକୁ ନେଇ ସାଧାରଣ ଜନତା ବାରମ୍ବାର ଅଭିଯୋଗ କରୁଛନ୍ତି। ଧୂଳି ଉଡ଼ୁଛି, ନାକେଦମ ହୋଇ ପଡ଼ୁଛନ୍ତି ସାଧାରଣ ଜନତା। ତେବେ ଯକ୍ଷ୍ମା ରୋଗଠୁ ଆରମ୍ଭ କରି ଅନେକ ବେମାରୀ ବର୍ତ୍ତମାନ ବ୍ୟାପିଲାଣି। ତେବେ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ କିମ୍ବା ଜିଲ୍ଲାପାଳ, କେଉଁ ଜିଲ୍ଲାପାଳ ଭ୍ରମଣ କରୁନାହାନ୍ତି। ତେବେ ଏସ୍ପି, ଆମେ ମଧ୍ୟ ଅନେକ ସମୟ ଦିନ ଦେହ ଦେଖୁଛୁ, କରୋନା ପିରିୟଡ଼ରେ ଏସ୍ପି ଟୋଟାଲ ଅଫିସ୍ ଭିତରୁ ବାହାରକୁ ବାହାରୁନାହାନ୍ତି। କ'ଣ ପାଇଁ ଏସ୍ପି ବାହାରୁନାହାନ୍ତି? ଅନେକ ଲୋକ ଯେଉଁ ଅଭିଯୋଗ କରିବାକୁ ଯାଉଛନ୍ତି, ସ୍ପିଡ୍ ପୋଷ୍ଟ ବାରମ୍ବାର କରୁଛନ୍ତି, କାରଣ ସେଠି ଘଣ୍ଟା ଘଣ୍ଟା ଧରି ଯାଇ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହେଲେ ବାଧ୍ୟ ହୋଇ ସ୍ପିଡ୍ ପୋଷ୍ଟ କରୁଛନ୍ତି। ସ୍ପିଡ୍ ପୋଷ୍ଟ କଲା ପରେ ମଧ୍ୟ ଏସ୍ପି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେବେ ଏବେ ମଧ୍ୟ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏସ୍ପି ମଧୁକର ସମିତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଏହି ଇଲିଗାଲ ବାଲି ଉଠାଣକୁ ନେଇ, ଏବଂ ଯେଉଁ ଦୁର୍ବ୍ୟବହାର ପ୍ରସଙ୍ଗରେ ସିଏ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଏଠି କୋର୍ଟ ନା କୋର୍ଟ ଜଣାପଡ଼ୁଛି ଏଠି ଏସ୍ପି ଚାପରେ ଅଛନ୍ତି, ବୋଧେ ବାଲି ମାଫିଆଙ୍କ ଚାପରେ ହୋଇଥାଇପାରନ୍ତୁ, କିମ୍ବା ଏସ୍ପି ମୋଟାଙ୍କର ବଟି ନେଇଥିବା ବୋଲି ସାଧାରଣ ଜନତା ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କ'ଣ ଭାବୁଛନ୍ତି? ମାନେ ଠିକ ଆପଣ ଯାହା କହୁଛନ୍ତି ଠିକ, ଯେ ବାଲି ମାଫିଆଙ୍କର ପୁରା ରାଜ ଚାଲିଛି, ରାଜନଗର ପାଖରୁ ସେ ଏପର୍ଯ୍ୟନ୍ତ ମହାକଳା ପାଖରୁ ସେ ଫିଟିଗଲାଣି ପୁରା ବାଲି ନେଇ ଉଠେଇକିରି, ପୁରା ଆଡ଼େ ପଟାମୁଣ୍ଡେଇ ସିଏ ସିଟି ଚାଲିଛି, ଆଡ଼େ ଦାନପୁର ସାଇଟ୍ ସିଏ ତା ଖୋଳ ହୋଇଗଲାଣି ପୁରା ଲୁଣା, ଦାନପୁର ପାସ୍ କରିକିରି ପଳେଇଯିବ। ଆଉ ତାକୁ ସମସ୍ତେ ଇଏ ପ୍ରଶାସନ ତାକୁ ସବୁ କରାଉଛି, ଏଥିପାଇଁ ପ୍ରଶାସନ ସବୁ ସ୍ଥାନୀୟ ବିଧାୟକ ଯେଉଁ ଅଛନ୍ତି ଭୋଟ ନେଉଛନ୍ତି ଲୋକଙ୍କ ସୁରକ୍ଷାର ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ପୁରା ମୁଖ୍ୟ ପୁରା ମେନ୍ ଦାତା। ତେବେ କହିବା ଏଠି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଉତ୍ତରଦାୟୀ ରହିବା ଦରକାର, ରାଜନଗର ବିଧାୟକ ଧ୍ରୁବ ସାହୁ ମଧ୍ୟ ରହିବା ଉତ୍ତର ଦରକାର, ଅନ୍ୟପକ୍ଷରେ ଆଳିର ପ୍ରତାପ କେଶର ଦେହ ମଧ୍ୟ ସିଏ ମଧ୍ୟ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ସିଏ ମଧ୍ୟ ଉତ୍ତରଦାୟୀ ରହିବା ଦରକାର, କାରଣ ସାଧାରଣ ଜନତାଙ୍କ ଭୋଟ ଯେତେବେଳେ ନିର୍ବାଚନ ଆସୁଛି ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ନଦୀର ପାଣି ଲୁଣା ହୋଇଯାଉଛି, କାରଣ ଏଠି ଯେଉଁ ଗ୍ରାମାଞ୍ଚଳର ଲୋକମାନେ ନଦୀ ପାଣିକୁ ନିର୍ବାଚନ କହୁଛନ୍ତି ଯେ କେନ୍ଦ୍ରାପଡ଼ାର ପୁରା ଅନେକ ଅଞ୍ଚଳରେ ଏଭଳି କାରବାର ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ପୁରାପୁରି ଚୁପ୍ ବସିଛି, ଆଉ ପୋଲିସ ଯେଉଁ ମାଫିଆ ରହିଛନ୍ତି ସେମାନଙ୍କର ବଳ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଲେଙ୍କା, ରହିଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତେବେ ଆମ ସହିତ ବର୍ତ୍ତମାନ ବି ଯୋଡ଼ି ରହିଛନ୍ତି ବୈକୁଣ୍ଠନାଥ ଦାସ ରହିଛନ୍ତି, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେ ବର୍ତ୍ତମାନ ଆପଣ ପୁରା ଅଭିଯୋଗ ଆଣିଲେ, ଆପଣଙ୍କ ଦୁଃଖ କହିଲେ, ତେବେ ଆଗାମୀ ପନ୍ଥା ଆପଣଙ୍କର କ'ଣ ରହିବ ଯଦି ଆଉ କିଛି ଦିନ ଭିତରେ ଆପଣଙ୍କୁ ସୁରକ୍ଷା ନ ମିଳେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଯାହା ଆପଣଙ୍କର ଦାବି ରହିଛି, ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହିବ? ଏବେ ବି ମୁଁ ଗଭର୍ଣ୍ଣମେଣ୍ଟ ଉପରେ କୋଉଠି ନା କୋଉଠି ମୋର ଟିକେ ବି ପ୍ରଶାସନ ଉପରେ ବିଶ୍ୱାସ ଅଛି, ଯଦି ସେ ବିଶ୍ୱାସଟାକୁ ବଜାୟ ରଖିବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ମାର୍ସାଇ ଥାନାର ସବୁ ଅଧିକାରୀଙ୍କୁ ନିଲମ୍ବିତ କରାଯାଉ ଏବଂ ନୂଆ ଅଫିସରକୁ ସେଠି ଦକ୍ଷ ଦିଆଯାଇ ସେମାନଙ୍କୁ ଇନକ୍ୱାରି କରିବା ପାଇଁ କୁହାଯାଉ, ଆଉ ସଠିକ ବାଲି ମାଫିଆ ଆଉ ସଠିକ ଚୋରମାନଙ୍କୁ ତାଙ୍କ ସ୍ଥାନକୁ ପଠାଯାଉ ଏବଂ ତାଙ୍କୁ ସଠିକ ଭାବରେ ଦଣ୍ଡ ଦିଆଯାଉ, ମୋର ଏଇଟା ଆଶା। ଆଉ ଯଦି ଏଇଟା ନ ହେଇପାରିଲା ତାହେଲେ ସମସ୍ତଙ୍କଠୁ ମୁଁ ଆଶା ଭାଙ୍ଗି ସାରି ନିଜେ ସୁଇସାଇଡ୍ କରିବାକୁ ବାଧ୍ୟ ହେବି। ନିହାତି ଆପଣ ବଡ଼ ଅଭିଯୋଗ କରୁଛନ୍ତି ଏବଂ ଆଶା କରିବା ଯେ ପ୍ରଶାସନ ଆପଣଙ୍କ କଥା ଶୁଣୁ। ବହୁତ ବହୁତ ଧନ୍ୟବାଦ ବୈକୁଣ୍ଠନାଥ ଦାସ ରହିଥିଲେ, ଯେ କି ଅଭିଯୋଗ ଆଣିଥିଲେ କିଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ତେବେ ମତରେ ଆଜିର ଆମର ଟପିକ୍ ରହିଥିଲା କେନ୍ଦ୍ରାପଡ଼ାରେ କିଭଳି ଭାବରେ ବାଲି ଲୁଟ୍ ଚାଲିଛି ଏବଂ ବାଲି ମାଫିଆମାନେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ଏବଂ ବେଧଡ଼କ ବାଲି କାରବାର ଚାଲିଛି। ତେବେ ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ବୈକୁଣ୍ଠନାଥ ଦାସ, ଯିଏକି ଅଭିଯୋଗକାରୀ ରହିଛନ୍ତି। ତେବେ ମତରେ ସମୟ ସରିଛି, ଆଗକୁ ରହିଛି ଆମ ସହର, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।